ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଏବେ ଦେଖୁଛନ୍ତି ନୀଳାଦ୍ରି ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପ୍ରତିଦିନର ଖବର ପହଞ୍ଚିଥାଏ। ଚାଲନ୍ତୁ, ଗତକାଲି ଯେଉଁ ଘଟଣା ଘଟିଛି ସେଠାକାର ଘଟଣାସ୍ଥଳକୁ ଯାଇ ସେଠାକାର ଲୋକମାନଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଚ୍ଛା, ସେ ଘଟଣା ପାଖରେ ଦେଖନ୍ତୁ ଗୋଟିଏ ଛୋଟ ପିଲା ଛିଡ଼ା ହେଇଛି, ସେ ପିଲାଟି ପାଖରୁ କିଛି ପ୍ରତିକ୍ରିୟା ନେବା। ବାବା, ତୁମ ନାଁ କ'ଣ? ଆଶୁତୋଷ ନନ୍ଦ। ଆଚ୍ଛା, କାଲି ଯେଉଁ ଭଦ୍ରମହିଳାଙ୍କ ସାଙ୍ଗରେ ଯେଉଁ ଦୁର୍ଘଟଣାଟି ଘଟିଛି, ସେ ଘଟଣା ତୁମେ ଦେଖିଛ? ଆଜ୍ଞା। ଆଚ୍ଛା, ସେ ଘଟଣା ବିଷୟରେ କିଛି କହିଲ। ସେ ଭଦ୍ରମହିଳାଙ୍କ ହାତରେ ଗୋଟିଏ ପାଛିଆ ଥିଲା। ସେ ପାଛିଆରେ 3-4 କିଲୋ ରସୁଣ ଥିଲା। ସିଏ ସେ ପାଛିଆକୁ ନେଇକି ପାଚେରୀ ପାଖକୁ ଯାଇକି ରସୁଣ ପାଛୁଡ଼ିଥାନ୍ତି। ରସୁଣ ପାଛୁଡ଼ିତେ ପାଛୁଡ଼ିତେ ତାଙ୍କର ସବୁ ରସୁଣ ଢାଳି ହୋଇଗଲା। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଭଦ୍ରମହିଳା ପାଛୁଡ଼ିତେ ପାଛୁଡ଼ିତେ ତାଙ୍କର ଡଲା ଏଠି ପଡ଼ିଯାଇଛି। ଆଉ ଦେଖନ୍ତୁ, ତାଙ୍କର ରସୁଣ ସବୁ ଢାଳି ହୋଇଯାଇଛି। ଦେଖନ୍ତୁ, ଇଏ ହେଲା ତାଙ୍କର ରସୁଣ, ସବୁ ଢାଳି ହୋଇଯାଇଛି, 3-4 କିଲୋ ରସୁଣ। ଆପଣମାନଙ୍କୁ ଏତିକି ଅନୁରୋଧ, ସେ ଭଦ୍ରମହିଳାଙ୍କର ରସୁଣ ତାଙ୍କ ପାଖକୁ କିପରି ସୁରକ୍ଷିତରେ ପହଞ୍ଚୁ, ଆପଣ ସେଥିପାଇଁ ଟିକେ ଚେଷ୍ଟା କରନ୍ତୁ।